ଛୋଟ ପକ୍ଷୀର ବଡ଼ ସ୍ୱପ୍ନ। ଏକ ଜଙ୍ଗଲରେ ଗୋଟେ ଛୋଟ ପକ୍ଷୀ ରହୁଥିଲା। ସେ ଖୁବ୍ ଛୋଟ, ପାଖରେ ବଡ଼ ପକ୍ଷୀମାନଙ୍କ ପରି ଦୂରକୁ ଉଡ଼ି ପାରୁନଥିଲା। କିନ୍ତୁ ତା'ର ହୃଦୟରେ ବଡ଼ ସ୍ୱପ୍ନ ଥିଲା କି ମୁଁ ଦୁନିଆର ସବୁଠାରୁ ଉଚ୍ଚ ପାହାଡ଼ ଉପରକୁ ଉଡ଼ିପାରିବି। ଜଙ୍ଗଲର ଅନ୍ୟାନ୍ୟ ପକ୍ଷୀମାନେ ହସି କହୁଥିଲେ, "ତୁମେ ଏତେ ଛୋଟ, କେମିତି ପାରିବ?" କିନ୍ତୁ ସେ ପକ୍ଷୀ ହାରିଲା ନାହିଁ। ପ୍ରତିଦିନ ସେ କମ୍ କମ୍ କରି ଅଭ୍ୟାସ କରୁଥିଲା। ପ୍ରଥମେ ଛୋଟ ଗଛକୁ ଉଡ଼ୁଥିଲା, ପରେ ବଡ଼ ଗଛକୁ, ତାପରେ ପାହାଡ଼ର ମଧ୍ୟଭାଗ ପର୍ଯ୍ୟନ୍ତ ପହଞ୍ଚିଗଲା। ଦିନକେ ସୂର୍ଯ୍ୟୋଦୟ ସମୟରେ ସେ ତାର ପାଖକୁ ଶକ୍ତିରେ ତା ପର ଖୋଲିଲା ଏବଂ ଧୀରେ ଧୀରେ ଉଡ଼ିବାକୁ ଲାଗିଲା, କିନ୍ତୁ ନିଶ୍ଚିନ୍ତ ଭାବରେ ପାହାଡ଼ର ଶୀର୍ଷକୁ ପହଞ୍ଚିଗଲା। ସେଠାରେ ସମଗ୍ର ଜଙ୍ଗଲର ନଦୀ ଓ ଆକାଶକୁ ଦେଖି ତାର ଆଖି ଖୁସିରେ ଲୁହରେ ଭରିଗଲା। ମୁଁ ଯେଉଁ କାହାଣୀଟି କହିଲି, ଆପଣ ସେ କାହାଣୀରୁ କ'ଣ ଶିଖିଲେ? ଯେ ଆକାରରୁ ନୁହେଁ, ମନରୁ ବଡ଼ ହେବା ନୁହେଁ, ହୃଦୟର ସାହସ ଓ ଧୈର୍ଯ୍ୟ ରହିଲେ କିଛି ବି ଅସମ୍ଭବ ନୁହେଁ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଯିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।